ଶୁଣିଲାନି ପ୍ରଶାସନ। ବୈଠକ ପରେ ବୈଠକ ଗଲା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରିଲାନି। ଆଜି ଶେଷରେ ସର୍ବଦଳୀୟ ନେତୃତ୍ୱରେ ଆଜି ବଣେଇ ଟିପର ଏବଂ ରକନର ଆସୋସିଏସନ ତରଫରୁ ଆଜି କୋଇଡ଼ାରେ ଅକଚକ ବନ୍ଦ କଲେ। ଏ ନେଇକି ଆମେ ଘଟଣାସ୍ଥଳରେ ଅଛୁ, JSW ଖଣି ସମ୍ମୁଖରେ। ସିଧାସଳଖ ଆମେ ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା ଏବଂ କ'ଣ ରହିଛି ତାଙ୍କର ଦାବି। ଆମ ସହିତ ଅଛନ୍ତି BJP ଜଣେ ସଦସ୍ୟ, ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କ'ଣ? ମୋ ନାଁ ହେଉଛି ମହେଶ ସା। ସର୍ବପ୍ରଥମେ ତ ଆପଣମାନେ ଜାଣି ରଖିବା କଥା, ଏଇଟା ହେଉଛି BMS CPM ସର୍ବଦଳୀୟ କମିଟି ହୋଇକରି ଆଜି JSW ପାଖରେ ତାଙ୍କ ନିଦରୁ ଉଠାଇବା ପାଇଁ ଆମେ ଆସିଛୁ। କାରଣ ଏମାନେ ସବୁବେଳେ ଦୂରତାକୁ ଆଡ଼ କରି ସବୁବେଳେ ଆମ ସାଇଡ଼ିଙ୍ଗୁଡ଼ାକୁ ମାଲ ପରିବହନରେ ବାଧକ ସୃଷ୍ଟି ହୋଇଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଫାଇନ୍ସ ହଉ ଆଇରନ୍ ହଉ ଯେଉଁ ଆକାରରେ ସେମାନେ ସରକାରଠୁ ନେଉଛନ୍ତି, ସେଇଟାକୁ ଆପଣ ଗୋଟେ ଲୁହା ରଡ଼ଟେ କିଣିବାକୁ ଗଲେ 60 ଟଙ୍କା ଆକାରରେ ସେମାନେ ବିକ୍ରି କରୁଛନ୍ତି। 60 ଟଙ୍କା ବିକ୍ରି କରି ମାସକୁ କୋଟି କୋଟି ଟଙ୍କା ସେମାନେ ଉପାର୍ଜନ କରୁଛନ୍ତି। ସାଇଡ଼ିଂ ମାଲିକମାନଙ୍କୁ କୌଣସି ପ୍ରକାର 10 ଟଙ୍କା 15 ଟଙ୍କା ବୃଦ୍ଧି କର ତ ସେମାନେ କୌଣସି ପ୍ରକାର ସେମାନେ ସେଇ ପଏଣ୍ଟ ଉପରେ ଦୃଷ୍ଟି ଦେଉନାହାନ୍ତି। ଆଜି ଆପଣମାନେ ଜାଣିଥିବେ 3 ମାସ ଧରିକରି କୌଣସି ପ୍ରକାର ଏ ସରକାର ଜାଣିଛନ୍ତି 15 ଜୁନ୍ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ରେଟ୍ ଆମର ବିମଳାଗଡ଼, ପଟାସାହି, ଚାନ୍ଦିପୋଷ ଏଇ ସାଇଡ଼ିଙ୍ଗୁଡ଼ାରେ କୌଣସି ପ୍ରକାର ଲୋଡ଼ିଂ ଦେଇନାହିଁ। ଏ ମୁନାଫା ଖୋର ରାଜନୀତି ଚିନ୍ତାଧାରାରେ ରଖି ଏ ସାଇଡ଼ିଙ୍ଗ ଆଉ ଲେବର ମାନଙ୍କୁ ଛଟେଇ କରିବା ସେମାନେ ଚିନ୍ତାରେ ରଖି ଏଇ ଯୋଜନା ଷଡ଼ଯନ୍ତ୍ର ଚଳେଇଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏହି ଅଞ୍ଚଳରେ ବହୁତ ଯେଉଁମାନେ ଟ୍ରେଣ୍ଡ ପିଲାମାନେ ଅଛନ୍ତି ତାଙ୍କୁ ତ ରୋଜଗାର ଦେଇପାରୁନାହାନ୍ତି ସରକାର। ସବୁବେଳେ ସେମାନେ କହୁଛନ୍ତି ସେ ପିଲାମାନଙ୍କୁ ଟ୍ରେଣ୍ଡ କରିକରି ଆପଣମାନଙ୍କୁ ସେଇ ଜାଗାରେ କାମ ଦେବୁ। ଯେଉଁ ପିଲାମାନେ ଟ୍ରେଣ୍ଡ ଅଛନ୍ତି ତାଙ୍କୁ ତ ସରକାର କାମ ଦେଇପାରୁନାହାନ୍ତି, କିନ୍ତୁ ଏଇ ନିରୀହ ଭାଇ ଭଉଣୀମାନେ ଶ୍ରମିକ ଯେଉଁମାନେ କି ଆପଣ ସାଇଡ଼ିଙ୍ଗରେ କାମ କରି ତାଙ୍କ ଜୀବନ ଜୀବିକା ଚଳାଉଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏଇ କୋଇଡ଼ା ବ୍ଲକରେ 6ଟା ସାଇଡ଼ିଙ୍ଗ ଅଛି। 6ଟା ସାଇଡ଼ିଙ୍ଗରେ ପାଖାପାଖି 10,000 ଲେବର ଅଛନ୍ତି। 10,000 ତାଙ୍କର ପରିବାରକୁ ଯୋଡ଼ି ଦିଆଯାଏ, ସେଇଟା 25,000 କଭର କରେ। ବନ୍ଧୁଗଣ, କ'ଣ ଏ ସରକାର ଚିନ୍ତା କରିପାରୁନାହାନ୍ତି? ଆଉ ଏଠିକାର ପ୍ରଶାସନ କ'ଣ, ଆମର ମାସକୁ ଯଦି 10 ରେକ୍ ବି ଦିଆଯାଏ ତ ଆମେ ସେଠିକାର କିଛି ବଞ୍ଚିପାରୁ? ସମସ୍ତଙ୍କୁ ରେସିଓ ଆକାରରେ ଆପଣ ଯଦି ଜଣଙ୍କର ଲେବର ସଂଖ୍ୟା 3500 ଥିବ ଆପଣ ତାଙ୍କୁ 2 ରେକ୍ ଦେବେ, ଯାହାର ଲେବର ସଂଖ୍ୟା 100 ଥିବ 500 ଥିବ ତାଙ୍କୁ ଆପଣ 40 ରଖିବ, ଏଇଟା କେଉଁଠିକାର ବିଚାର? ଆପଣମାନେ ଚିନ୍ତା, ବୁଦ୍ଧିଜୀବୀମାନେ ଚିନ୍ତା କରନ୍ତୁ, ଏ ସରକାର କେଉଁ ଟାଇପ୍ର ମନୋବୃତ୍ତି ଚଲାଇଛନ୍ତି? କେଉଁ ପ୍ରକାର ଏ JSW ଚିନ୍ତାଧାରା କରୁଛି? କେଉଁ କର୍ତ୍ତୃପକ୍ଷ ରଖିକରି ଏଇସବୁ ଡିସିଜନ୍ ନେଉଛନ୍ତି? ମୁଁ ଚିନ୍ତା କରିପାରୁନାହିଁ। ତେଣୁ ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କ ଥରରେ ମୁଁ କହିବାକୁ ଚାହେଁ କି ସବୁ ସାଇଡ଼ିଙ୍ଗ ମୁଁ କହୁନାହିଁ ସେଇଭଳି, ତାଙ୍କୁ ଆପଣ ଗୋଟେ ବସିକରି, ଯେହେତୁ ଆମର ଜିଲ୍ଲାରେ ଆପଣ ଲିଜ୍ ପାଇଛନ୍ତି, ମୁଁ ମନା କରୁନାହିଁ, ଆପଣ ଲିଜ୍ ପାଇଛନ୍ତି ଆପଣ ଲିଜ୍ରେ ନେବେ, କିନ୍ତୁ ସରକାରଙ୍କ ବି ଗାଇଡ଼ଲାଇନ୍ ଅଛି କି ଲୋକାଲ ଲୋକକୁ ପହିଲେ ପ୍ରୋତ୍ସାହନ ଦିଆଯିବ, ତାପରେ ଅନ୍ୟରେ ଆମେ ଖାଇବୁ ମାନେ ସେଇ ମାଡ଼ ଭାତ ଆଉ ସେମାନେ ଖାଇବେ ପନିର ଭାତ, ଏଇଟା କେଉଁଠିକାର ଚିନ୍ତାଧାରା? ମୁଁ ପ୍ରଶାସନ ଭାଇମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କ ସାମ୍ନାରେ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ଦାନରେ ତ ଛୁଆ ପିଲା ଧରିକରି ଆସିଛନ୍ତି ଏ କମ୍ପାନୀ ସବୁବେଳେ, ଆଗେ MTC ଥିଲା, ଏଭଳି କୌଣସି ପାତର ଅନ୍ତର ରଖୁନଥିଲା, ଏଇ ଯେବେଠୁ ଏ କମ୍ପାନୀ ଆସିଛି ବିଭିନ୍ନ ପ୍ରକାର କିଛି ଲୋକଙ୍କୁ ମାନେ ଲୋକଙ୍କୁ ବଡ଼ କରିବା ପାଇଁ ଏମାନେ ଏପରି ଷଡ଼ଯନ୍ତ୍ର ରଚୁଛନ୍ତି। ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ଆପଣ ବିଗତ ଦିନରେ ଦେଖନ୍ତୁ, ଆପଣ ତାଙ୍କର DDM ଅଫିସରେ ଦେଖନ୍ତୁ, ସେ କେଉଁ ଆକାରରେ ଆମର ଜିଲ୍ଲାର ମାଲ ଟ୍ରକ୍ ଜରିଏ ସେ ବାହାର ଜିଲ୍ଲାକୁ ପଠାଉଛନ୍ତି, କିନ୍ତୁ ଆମର ପାଖରେ ରେଲୱେ ସାଇଡ଼ିଙ୍ଗ ଗୁଡ଼ା ଥିବ ସେଇଠି କୌଣସି ପ୍ରକାର ସେମାନେ ଲୋଡ଼ିଙ୍ଗର ଚିନ୍ତାଧାରା ରଖିନାହାନ୍ତି। ଏଇ ଶ୍ରମିକମାନେ କୁଆଡ଼େ ଯିବେ? ଆଉ ଆମର ଜିଲ୍ଲା ପରେ ଯଦି ଆଜି କୌଣସି ପ୍ରକାର ନିର୍ଣ୍ଣୟ ହେବ, ପ୍ରଶାସନ ଆଉ ଶ୍ରମିକ ୟୁନିୟନ ସମସ୍ତେ ରହି ମିଡ଼ିଆ ବନ୍ଧୁ ସାମ୍ନାରେ ଆଜି ଏଗ୍ରିମେଣ୍ଟ ହେବ, ତାପରେ ଆମେ ଏଇଠି ଛାଡ଼ିବୁ। ଆଜି ପ୍ରଶାସନ ଆସିବ ଏବଂ ପ୍ରଶାସନ ଆସି ତାଙ୍କ ସହିତ କୌଣସି ଏଗ୍ରିମେଣ୍ଟ କରିବେ, ତାପରେ ଯଦି ଛାଡ଼ିବେ। ଆଉ ଜଣେ ଅଛନ୍ତି ଆମର CPM ନେତା ପ୍ରଭାତ ପଣ୍ଡା, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ ରହିଛି ଆଜ୍ଞା, ଆପଣ ଗତ ମାସ 9 ତାରିଖ ମଧ୍ୟ ବିକ୍ଷୋଭ କରିଥିଲେ, ବ୍ଲକ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ, ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଆସିଥିଲେ ଏବଂ DDM ଅଫିସରେ ମଧ୍ୟ ହୋଇଥିଲା। ତାପରେ ସନ୍ଧ୍ୟା ସମୟରେ ପ୍ରଶାସନ ତରଫରୁ ଏବଂ ଦଳୀୟ ଅଧିକାରୀଙ୍କ ସହିତ ଆପଣ କଥା ହୋଇଥିଲେ ଯେ କିଛି ଦିନ ପରେ 7 ଦିନ ଟାଇମ୍ ଦିଆଯାଇଥିଲା, କିନ୍ତୁ ଆଜି କାହିଁକି ଦିଆଗଲାନି? ଯେଉଁ ଟାଇମ୍ ଦେଇଥିଲେ
ସେ ଟାଇମ୍ରେ କୌଣସି କିଛି କାର୍ଯ୍ୟକାରୀ କଲେ ନାହିଁ। ସେମାନେ ଟାଇମ୍ ଦେଇଥିଲେ ଯେ ଆମେ ସାତ ଦିନ ଭିତରେ ସମସ୍ତ ଲୋକାଲ୍ ସାଇଡ଼ିଙ୍ଗି ପର୍ଯ୍ୟାପ୍ତ ପରିମାଣର ଲୁହାପଥର ଯୋଗାଇବୁ। ଆପଣମାନଙ୍କର ଯେଉଁ 10,000 ଲୋକ ଅଛନ୍ତି ସମସ୍ତେ କାମ ପାଇବେ ଏବଂ ଟ୍ରାନ୍ସପୋର୍ଟିଂ ପରିବହନ ଭଡ଼ା ବି ମଧ୍ୟ ବୃଦ୍ଧି କରିବେ। କିନ୍ତୁ ତା ସାତ ଦିନ ବିତିଗଲା, ତାପରେ ବି ମଧ୍ୟ କଲେକ୍ଟର ଆସିଥିଲେ ଜିଲ୍ଲାପାଳ ସାତ ଦିନ ପରେ, ଆମେ ତାଙ୍କୁ ବି ମଧ୍ୟ ଭେଟିଥିଲୁ। ତାଙ୍କୁ ବି କହିଥିଲୁ ସାର୍ ସାତ ଦିନ ପରେ ଯେଉଁ ଟାଇମ୍ ଦିଆହେଇଥିଲା ସେ ବିତିଗଲାଣି, ଆପଣ ଏହା ଉପରେ କିଛି ବିଚାର କରନ୍ତୁ। ସେ ବି ମଧ୍ୟ ଆମର ଦରଖାସ୍ତ ନେଲେ, କହିଲେ ହଁ ଆମେ DDMକୁ କହୁଛୁ ତାର କିଛି ବ୍ୟବସ୍ଥା କରିବା ପାଇଁ। କିନ୍ତୁ ସାତ ଦିନ ଯାଇକି 15 ଦିନ ବିତିଗଲା, ଏପର୍ଯ୍ୟନ୍ତ ଆମର ଇଏ କୌଣସି ସମସ୍ୟା ସମାଧାନ ହେଲା ନାହିଁ। ଆମ ସାଇଡ଼ିଂ କି ମାଲ୍ ଗଲା ନାହିଁ, ରେଟ୍ ବି ବଢ଼ିଲା ନାହିଁ ଗାଡ଼ି ମାଲିକମାନଙ୍କର, ଯାହାଫଳରେ ଆଜି ଆପଣ ଦେଖନ୍ତୁ ହଜାର ହଜାର ଶ୍ରମିକ ଏବଂ ଗାଡ଼ି ମାଲିକ ଛିଡ଼ା ହେଇ JSW ମାଇନ୍ସ ସାମ୍ନାରେ ପ୍ରତିବାଦ କରୁଛନ୍ତି। ଖାଲି JSW ନୁହେଁ, ରୁଙ୍ଗଟା ମାଇନ୍ସ ସାମ୍ନାରେ ପ୍ରତିବାଦ ହେଉଛି, ବିଭିନ୍ନ ସାଇଡ଼ିଂରେ ପ୍ରତିବାଦ ହେଉଛି। ଏ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ଟ୍ରିପ୍ କୌଣସି ଜାଗାକୁ ଆଉ ଲୋଡ଼ିଂ ହେଉନାହିଁ, ଆଉ ଇଏ ଲୋଡ଼ିଂ ବି ବନ୍ଦ ରହିବ ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି। ଆଉ ଆମେ କୋଇଡ଼ା ଅଞ୍ଚଳରୁ ଗୋଟିଏ ଟ୍ରିପ୍ ଆଉ ମାଲ ନା ପାରାଦ୍ୱୀପ ନା ବାହାରକୁ ନା ବାଇ ରୋଡ଼ ନା କେଉଁଝର ଡିଷ୍ଟ୍ରିକ୍ କୌଣସି ଜାଗାକୁ ଛାଡ଼ିବୁ ନାହିଁ, ଏ ନିଷ୍ପତ୍ତି ଆମେ ନେଇଛୁ ଆମର ୟୁନିୟନ ତରଫରୁ ଏବଂ ଆମର ଆସୋସିଏସନ୍ ତରଫରୁ। ଯାହା କହୁଥିଲେ କି ବିଗତ ଦିନ ମଧ୍ୟରେ ପ୍ରଶାସନ ସହିତ ଆଲୋଚନା ହେଇଥିଲା, ଆଲୋଚନା ହେଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବା, ଯାହାଫଳରେ ଆଜି କୋଇଡ଼ାର ସମସ୍ତ ଖଣି ସମ୍ମୁଖରେ ଏବଂ ରେଲୱେ ସାଇଡ଼ିଂ ସମ୍ମୁଖରେ ଆଜି BMS ଏବଂ CIT ବିଭିନ୍ନ ସାଂଗଠନିକ ତରଫରୁ ଆଜି ଧାରଣା ଦେଇଛନ୍ତି, ଯେପର୍ଯ୍ୟନ୍ତ ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ନ ଆସି କୌଣସି ସମାଧାନର ରାସ୍ତା ନ ଫିଟେ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଦେଖାଯାଉ କେବେ ଏ ଧାରଣା ଉଠୁଛି। ସୁନ୍ଦରଗଡ଼ ମଳାଇରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।